ରୁହନ୍ତୁ ପ୍ଲିଜ ସାର୍, ହାତ ଉଠାନ୍ତୁନି। ମୋ ଝିଅ ହେଇ ଦିନେ ଏମିତି କାମ କରିବ? କ୍ଷମା କରିବେ ଆଜ୍ଞା, ଆଜି ସେ ଯାହା ବି ଭୁଲ କରିଛନ୍ତି ସେଥିପାଇଁ ଆପଣ ଦାୟୀ। ହାତ ଉଠେଇବା ବଦଳରେ ଯଦି ଥରୁଟିଏ ତାଙ୍କ ପିଠିରେ ହାତ ରଖି ପଚାରିଥାନ୍ତେ, ତାହେଲେ ହୁଏତ ଆଜି ଏସବୁ ଘଟି ନଥାନ୍ତା। ଜାଣିଛନ୍ତି, ସେ ଆଜି ଆତ୍ମହତ୍ୟା କରିବାକୁ ଯାଇଥିଲେ, କାରଣ ଆପଣଙ୍କ ସମ୍ମାନ ହାନି ନ ହଉ। ଆପଣଙ୍କ ଝିଅ ଆପଣଙ୍କୁ ବହୁତ ଭଲ ପାଏ, ଶ୍ରଦ୍ଧା କରେ, କିନ୍ତୁ ତାଠୁ ବେଶୀ ସେ ଆପଣଙ୍କୁ ଡରେ। ଭୟ ଜାଗାରେ ଯଦି ଏତିକି ଅଭୟ ଦେଇଥାନ୍ତେ, ତୁ ଠିକ କର କି ଭୁଲ କର, ତୋ ବାପା ତୋ ସାଙ୍ଗରେ ଅଛି, ତାହେଲେ ହୁଏତ ଆଜି ଏସବୁ ଘଟି ନଥାନ୍ତା। ଗୋଟେ ଅଜଣା ପୁଅର ମିଛ ପ୍ରେମ ତାକୁ ଆପଣଙ୍କଠୁ ଦୂରେଇ ଦେଇ ନଥାନ୍ତା। ଆପଣ ଗୁରୁଜନ ମଉସା, ଆପଣଙ୍କୁ ଏସବୁ କହିବାର ମୋର ଯୋଗ୍ୟତା ନାହିଁ। ଆପଣ ଆମଠୁ ବେଶୀ ଦୁନିଆ ଦେଖିଛନ୍ତି, ମତେ କ୍ଷମା କରିଦେବେ। ଏବେ ନିଷ୍ପତ୍ତି ଆପଣଙ୍କର। ମାରେ, ସବୁ ଦୋଷ ତୋ ବାପାର। ମୁଁ ମନେ ମନେ ଗର୍ବ କରୁଥିଲି, ମୋ ଝିଅର ସବୁ ଇଚ୍ଛା ମୁଁ ପୂରଣ କରିଛି, ତାକୁ ଖୁସିରେ ରଖିଛି। ହେଲେ ସତ କଥା ହଉଛି, ମୋ ଝିଅର ଖୁସି କଣ ମୁଁ କେବେ ବି ପଚାରିନି। ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ। I'm sorry ବାପା, I'm really sorry. ତୁ କାନ୍ଦନା, ତୁ କାନ୍ଦନା, ମୁଁ ତ ପଛରେ ଅଛି। ବାପାରେ, ତମେ କିଏ ମୁଁ ଜାଣିନି, ହେଲେ ତମେ ମୋର ଆଜି ଯୋଉ ଉପକାର କରିଛ ତାର ଋଣ ମୁଁ କେବେ ବି ସୁଝି ପାରିବିନି। ସେମିତି ହାତ ଯୋଡ଼ି କୁହନ୍ତୁନି ମଉସା। ଲୋକ କୁହନ୍ତି ଭଗବାନ ମଣିଷ ଭିତରେ ଅଛନ୍ତି, ମଣିଷ ରୂପରେ ଆସି ମଣିଷକୁ ସାହାଯ୍ୟ କରନ୍ତି। ଆଉ ଏକଥା ଯଦି ସତ, ତମେ ମୋ ପାଇଁ ଭଗବାନ। ମଉସା, ମୁଁ ଆପଣଙ୍କ ପୁଅ ଭଳିଆ ହେବି। ତମ ଭଳିଆ ପୁଅ ଭାଗ୍ୟରେ ଥିଲେ ବେଳେ। ଭଗବାନ ତମର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ଚାଲ ମା। ସାବାସ ସଞ୍ଜୟ, ସାବାସ। ତୁ ଜାଣିଛୁ, ଏ ଦୁନିଆ ସହିତ ଲଢ଼ିବା ପାଇଁ କେବଳ ଜଣଙ୍କର ସାହସ ଥାଏ, ସେ ହେଉଛି ପ୍ରେମିକ। ଆଉ ତୁ ଆଜି ପ୍ରମାଣ କରିଦେଇଛୁ ଯେ ତୁ ହଉଛୁ ଗୋଟେ ସଚ୍ଚା ପ୍ରେମିକ। ଯଦି ଏ କଥା ସତ, ତାହେଲେ ସେ ମୋଠୁ ଏତେ ଦୂରରେ କାହିଁକି? କଣ ଭାବୁଛୁ? ନାଇଁ ଭାଇ, କିଛି ନାହିଁ। ଓକେ। ଆଚ୍ଛା ଏ ସନ୍ତୁ,